ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଲଳିତଗିରି ଓଳାଶୁଣୀ। ଏଠି ଶିଳ, ଚକି, ମୂର୍ତ୍ତି ଆଉ ସବୁ ଜିନିଷ ମିଳେ। ଏଇ ହେଉଛି ଓଳାଶୁଣୀ ପାଖ ଲଳିତଗିରି। ହେଇ ଦେଖନ୍ତୁ ଶିଳ କେମିତି ସବୁ ଠିଆ ହେଇଛି, ସବୁ ଏଇଠି ମାନେ ଡେରା ହେଇଛି। ବାଲିଆ ଶିଳ, ପଥୁଆ ଶିଳ ଯେମିତି ଚାହିଁବେ ସେମିତି ମିଳିବ। ଏ ଚକି, ପେଶନ୍ତି ଯେଉଁ ଚକି, ସେଇ ଚକି। ଆଉ ଏପଟେ ଦେଖୁଛି ମୁଁ ଆହୁରି ଭିତରକୁ ଯାଉଛି ଟିକେ। ଏପଟେ ଦେଖନ୍ତୁ ଚଉଁରା ମୂର୍ତ୍ତି, ଯେଉଁ ଚଉଁରା ଆମର ଘର କଲେ ଯେଉଁ ଚଉଁରା ଅଛି, ସେଇ ଚଉଁରା ପଥର ଚଉଁରା। ଆଉ ଏପଟରେ ଅଛି ମୂର୍ତ୍ତି। ଏଇ ଦେଖନ୍ତୁ ଇଏ ହେଉଛନ୍ତି ଆମର ମୂର୍ତ୍ତି ଏପଟେ। ଏପଟେ ହେଉଛି ଆମର ଯେଉଁ ପେଶା ଯାହାକୁ କୁହନ୍ତି ଶିବଲିଙ୍ଗ। ହେଇ ଦେଖନ୍ତୁ। ଆଉ ଏପଟେ ସବୁ ମୂର୍ତ୍ତି ବା ବହୁତ ପ୍ରକାର ମୂର୍ତ୍ତି, ଏଠି ପଥର ମୂର୍ତ୍ତି ତିଆରି ହୋଇଛି। ଆମ ଲଳିତଗିରି ମିସ୍ତ୍ରୀଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ। ସବୁ ପ୍ରକାର ମୂର୍ତ୍ତି ଏଇ ଦେଖନ୍ତୁ। ଏଇଟା ଶିଳ ଆଉ ଚକି। ଏଇଠି ମୁଁ ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ।